ବିଜୟ ସରେନ। ଘର କେଉଁଠି? ଶ୍ୟାମସୁନ୍ଦରପୁର। ବାଲେଶ୍ୱର। ହଁ, କ'ଣ ହେଇଛି ଘଟଣା? ଯାଇଥିଲୁ ପାରାଦ୍ୱୀପ କାମ କରିବା ପାଇଁ। ଆଉ କାମରୁ ଘରଟେ ଶୁଣିଲେ ସୁବିଧା ଅସୁବିଧା, ସେଇଥିପାଇଁ ଘରକୁ ଫେରୁଥିଲେ ଆଉ। ତାପରେ ପାରାଦ୍ୱୀପରେ ଆସିକି ପହଞ୍ଚିଲୁ ଏଠି ଚଣ୍ଡିଖୋଲ। ଚଣ୍ଡିଖୋଲରୁ ଟ୍ରକ୍ର ଲିଫ୍ଟ ମାଗିକି ଆସୁଥିଲେ ଆଉ। ତାପରେ ଚଣ୍ଡିଖୋଲ ଆସିକି ଏଇଟା ମାରକୋଣା, ସିମୁଳିଆ। ସିମିଳିଆ ଇଏର ପାଖରେ। ପାଖରେ ଯେଉଁ ହମ୍ସ ଅଛି, ସେଠି ଡମ୍ଫର ବାଲା ଯେଉଁ ବ୍ରେକ୍ ମାରିଦେଲା, ଲୁହା ବଡ଼ ପାତ ଥିଲା, ବ୍ରେକ୍ ମାରିବାରୁ ବଡ଼ ପ୍ଲେଟ୍ ଆସିକି ମୋ ସ୍ତ୍ରୀ ପୁଅ ଉପରେ ପଡ଼ିଗଲା। ସେଇଠୁ ତାପରେ ସ୍ପଟ୍ ଡେଥ୍ ହେଇଯାଇଛି। ସ୍ତ୍ରୀ ନାଁ ହେଲା ସମ୍ବାରୀ ସରେନ ଆଉ ପୁଅ ନାଁ ହେଲା ସୌରଭ ସରେନ। ବୟସ କେତେ? ମୋ ସ୍ତ୍ରୀର 25 ବର୍ଷ ହେବ, ପୁଅର 6 ବର୍ଷ ହେବ। ଟ୍ରକ୍ କେଉଁଠି ଅଛି ବର୍ତ୍ତମାନ? ଟ୍ରକ୍ ବର୍ତ୍ତମାନ ଅଛି ଥାନାରେ ଥୁଆ ହେଇଥିଲା। ହଉ, ଏ ବିଷୟରେ ତମେ ଥାନାରେ ଏଫଆଇଆର୍ କରିଛ? ଅଭିଯୋଗ କରିଛ? ଅଭିଯୁକ୍ତ ସେରକମ କିଛି ହେଇନି। ସେ କହିଲେ ଯେ ତୁମେ ଆଗେ ଆଙ୍କୁ ଇଏ କର, ତାପରେ ଘର ଲୋକ ଆସିଲେ ଲେଖାପଢ଼ା କରିବାକୁ। ହଉ।